ଜୀବନ। ଆଜି ଅଛି ତ କାଲିକି ନାହିଁ। ତ କ'ଣ ପାଇଁ ଏତେ ଘୃଣା, ଗର୍ବ, ହିଂସା, ବାଦ? ଆମେ ତ ଅମର ନୁହେଁ ନା। ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ଏ ଦେହ ଦିନେ ସେଇ ମାଟିରେ ହିଁ ମିଶିଯିବ। ତ ଯେ ପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି ସେ ପର୍ଯ୍ୟନ୍ତ ତ ଆମେ ଆମ ଜୀବନକୁ ମନ ଭରିକି ବଞ୍ଚିପାରିବା ନା। ତେଣୁ ଏ ହିଂସା, କ୍ରୋଧ, ଗର୍ବକୁ ଛାଡ଼ି ସମସ୍ତେ ଖୁସିରେ ରହିବା ଉଚିତ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଉଚିତ। ତାହେଲେ ଯାଇ ଆମେ ଗଢ଼ିପାରିବା ଏକ ସୁନ୍ଦର ପୃଥିବୀ, ଯେଉଁଠି ସ୍ନେହ, ପ୍ରେମ ଆଉ ଭଲ ପାଇବା ଛଡ଼ା କିଛି ବି ନଥିବ। ଧନ୍ୟବାଦ।